हेलो हाय जय जगन्नाथ मु आपणकर मिस्टर ज्योति आउट नुआ फ्रेश ब्लॉग को आपण मानू स्वागत करछि। आशा करछि आपण माने भले थे भगवान समस्तंकर मंगल करंतु। आ मु तो भले अछि। आ काली हमर मेलन तापर हमर होछि होली दीटा हमर माने गोटे टाइम रे होली टाइम रे हमर मेलन हुए। तो चलतु जीवा मंदिर ठी कौन कौन होची कौन नहीं कौन ठाकुर केम सजबाज होती केमती कौन होची आ झुलन केमती चलतु जीवा देखिबा। ये आसिली पहुँचल सेठू आसिक सजाऊँगी सजाऊला कमी देखा ठाकुर सजा होती फूल आई फूल गुंथिया कहते कौन गले ठाकुर सजा होती सजा होती सेपटे ठाकुर सजा चले बसिकी खटी ये सब लीडर कि बही खाली खटी ये बही आसले लोक आसले सजा को आई स्वतंत्र लोक आई सजाड़ा सरी सजाई दुटा सजे विमान लगे हुआ यहाँ चंचा चंची हो आई अनुगुल आई होली सकाशे आई हाँ होली सकाशे पड़े आई जोड़ी विमान सजा बोली के लोक ये आसला जानी थो लेट आई एम ऑलवेज लेट केते साधारण व्यक्ति आटे सरू बोलिकी बताटा गला करके अनेक वीडियो करा कहूँ कौन कह कथा कौन कह कथा होली विषय कौन होली केमती केमती कटिब होलीटा केमती हाँ कहून होली विषय केमी हाँ तापर ना काली किसी हेनी सेमती ये आसला खाली कहून कौन कह कथा आशावाड़ी आसला आशावाड़ी जोटा आशा जोटा यू टाइप थाए ना यू टाइप थाए से लगे दीटा घोरू होती आशावाड़ी गोरा सरीगला ये एकुटिया घोरुची दीपू एकुटिया घोरुचे सब लोक ठिया विमान सजा सरुची चलती बंधा बंधी चलती सब फोम फोम बंधा हो खाली आसी घर को निद प्रबल आम आसलु पुणी 12टा रात आसू हई कर नाचिया देख वीडियो तुम ये देखो तो केम जाऊँ डगी नाच नाच हम सबू हम देखियो खाली अपेक्षा कर वीडियो लास्ट पर्यटन देखु जान केमती नाच हो कौन आम गाँव केमती पोकेशन भसाणी हो भसाणी नुह भी पोकेशन हम पोकेशन भसाणी से पोकेशन हम पसेशन हम पसेशन देखियो केमती नाच हम
ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବ ଯେ କେମିତି ନାଚ ହେଉଛି କ'ଣ ହେଉଛି। କେମିତି କ'ଣ ହେଉଛି ଜାଣିପାରିବେ ସବୁ। ପୁରା ଆମ ଗାଁରେ ବି ବହୁତ ମଦୁଆ ଅଛନ୍ତି। ଆମେ ଦେଖେଇବୁ ଆଜି। ଆମେ ମଦୁଆ ମାନଙ୍କୁ ଦେଖିବୁ କେମିତି ନାଚିବ। ମଦୁଆ ମାନେ ତ ଜଣା ପଡ଼ିଯିବ ଭାଇ ଦେଖିବ ଆଉ। ମଦୁଆ ଯେଉଁମାନେ ପିଅନ୍ତି ଦେଖିଦେବ ଜାଣିଦେବ ତମେ ଆଉ। ପୁରା ଆମେ ଆଜି ପୁରା ଦେଖିବ neat and ପୁରା clean ମାନେ କରିକି ପୁରା ଦେଖିବୁ ଦେଖେଇଦେବୁ ତମକୁ ସବୁ ଭିଡ଼ିଓରେ ପୁରା ମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ତମେ ଜାଣିପାରିବ କ'ଣ ହେଉଛି କ'ଣ ନାହିଁ। ଆମେ ଦେଖିବ ଆସିଛୁ ହେଲେ ଘରେ ଟିକେ ପହଞ୍ଚିଗଲୁ। ଶୋଇପଡ଼ିବୁ ଟିକେ ଯିବୁ ଆଉ ଶୋଇପଡ଼ିଲା ପରେ ଟିକେ ନିଦ ଲାଗିଯିବ। ଟିକେ ହାତ ନିଦ ହେଇଗଲା ପରେ ଟିକେ ନାଚ ହେବ ଟିକେ ଗଲେ କେମିତି ନାଚ ହେବ ତାପରେ ଆମେ ନାଚିଲା ବେଳକୁ ଆମେ ଘରେ ପହଞ୍ଚିଗଲୁ ହଁ। ଶୋଇବା ପାଇଁ। ଶୋଇକି ଉଠିଲା ବେଳକୁ କବାଟ ସମସ୍ତେ ଦିଆଯାଇଛି ଆମେ ଆଉ ଶୋଇକି ଶୋଇବାକୁ। ଉଠିବୁ ତାପରେ ଯିବୁ ପୋକେସନ୍ ପାଖକୁ। ହଉ ଚାଲନ୍ତୁ। ଆକୁ କିଏ ଗୋଟେ ରଙ୍ଗ କରିଦେଇକି ପଳେଇଛି। ଆମେ ଶୋଇଥିଲୁ ଲଗେଇଦେଲୁ ନା ଆଉ ଶୋଇଥିଲୁ କିଏ କୋଉଠି ଛାଡ଼ିବନି ମୋ ହାତରେ ଲାଗିନି ହାତ ଅବିର କରିଦେଇଛି। ଆକୁ କିଏ କରିନାହାନ୍ତି ଇଏ କରିଦେଇ ରଙ୍ଗ ଭଳିଆ ବୋଳି ଦେଇଛି। ଆକୁ କିଏ ବୁଲିଲା ତତେ କିଏ ବୁଲିଲା ରଣ ମୁଣ୍ଡ ଫଟା ବୋଳି ତାକୁ କିଏ ବୋଳି ଦେଇ ତା ମୁହଁ ସାରା। ଆମେ ଯାଇଛୁ ଆମେ ଯିବୁ ଠାକୁରଙ୍କ ଝୁଲଣ ହବ ଆମେ ଟିକେ ଦେଖିବାକୁ ଯାଉଛୁ। ଆମେ ଏଇ ସବୁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଇଛି ଆଉ ଇଏ କହୁଛି ମୋ ମୁହଁ ନୂଆ ସାର୍ଟଟା ନଷ୍ଟ କରିଦେଲ। ଏଇ ଟିକେ ବୋଳିଛି ଏଇ ଟିକେ ବୋଳି ଏବେଠୁ ଅବିର ଖେଳିଗଲାଣି ମାନେ ଇଏ ହେଇଗଲା ମୁଣ୍ଡ ପଟା ଖେଳି ଯାଇଛି। ମୁଣ୍ଡ ପଟା ଖେଳିକି ଏମିତି କେମିତି ହେଲୁ। ହଉ ଚାଲନ୍ତୁ ଯିବା ଠାକୁର ଝୁଲଣ ହେବେ ଝୁଲା ହେବେ ମାନେ ଝୁଲଣ ହେବେ ତାପରେ ଆମେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଠାକୁର ସଜା ହେଇଗଲାଣି। ପିଣ୍ଟୁଆ ନା ଆମ ସବୁଥିରେ ସବୁ କାମରେ ନା ପିଣ୍ଟୁଆ ନା ସବୁ କାମରେ ଏଠି ସବୁ କାମ ରେଡି ଚାଲିଛି। ହଁ ଠାକୁର ସଜା ହେଇଗଲାଣି ଆଉ ଅଧା ଅଛି ସଜା ହେବେ। ପାଣି ହେଲେ କିନ୍ତୁ ମୁହଁ ଇଏ କରିଦେଇ ହଁ ଏ ଆସ ହେଇ ଏଠୁ ଯିବୁ ଆସୁନୁ ଆସ ଆଜିଆ ସଜା ହେଇଗଲାଣି ଆଉ ଅଧା ସେ ଯେଉଁ ଡ୍ରେସ୍ ଚେଞ୍ଜ କରିବ ଅରିଆ କଲର୍ ଡ୍ରେସ୍ ପିନ୍ଧିଥିଲା ସେଇ ଡ୍ରେସ୍ ଚେଞ୍ଜ କରିବ ଆଉ ଆସିବୁ ଆମେ ଯିବୁ ସବୁ ତାକରି ଘରକୁ ଯିବୁ ଆରି ଆଉ। ଆମେ ଆସିଲୁ ସେଠୁ ଆଜି ସେ ଡ୍ରେସ୍ ଚେଞ୍ଜ କରିବ ଏଇ ଡ୍ରେସ୍ କରିବ ପିଙ୍କୁ ଚେଞ୍ଜ କରିବ ଇଏ ବି ଚେଞ୍ଜ କରିବ ମୁହଁ ନାଲି ଆମେ ଚେଞ୍ଜ କରିଦେବେ ସେ ଚେଞ୍ଜ ସବୁ କରିଦେବେ ତାପରେ ଆମେ ଆସିବୁ। ସେମାନେ ସେ ତା ଭାଇର ଫୋନ୍ ଆଣିକି ଆସିବ ତାର ଫୋନ୍ ଚାର୍ଜ ବସେଇବ ତାପରେ ନାଚିବ ଘୋଡ଼ା ନାଚିବ ନାଚୁଛି ଏଠି ଘୋଡ଼ା ନାଚୁଛି ତାପରେ ଆମେ ଯିବୁ ସେଠୁ ସେ ଚାର୍ଜ ବସେଇବ ଡ୍ରେସ୍ ଚେଞ୍ଜ କରିଦେବ ତାପରେ ଆମେ ଆସିବୁ ମନ୍ଦିର ଠି ଆସିବୁ। ଠାକୁର ସଜ ହେଇଯାଇଥିବ ଠାକୁର ତ ବନ୍ଧା ହେଇନାହାନ୍ତି ଭିତରେ ଇଏ ବସିନାହାନ୍ତି ଫୁଲ ସଜା ସରିଲା ପରେ ନା ପାଞ୍ଚିପଡ଼ା ଷ୍ଟାର୍ଟ ହେଇଯିବ ଅବିକା। ପାଞ୍ଚିପଡ଼ା ଷ୍ଟାର୍ଟ ହେବ ଏଇଟା ପାଞ୍ଚିପଡ଼ା ଷ୍ଟାର୍ଟ ତାପରେ ଯାଇକି ଝୁଲଣ হবে। ପାଞ୍ଚିପଡ଼ା ଷ୍ଟାର୍ଟ ହେବ ଫାଷ୍ଟ ତାପରେ ଝୁଲଣ ହଁ ଷ୍ଟାର୍ଟ ହେବ ତାପରେ ଝୁଲଣ ସରିଲା ପରେ ଭୋଗ ଖାଇବା ନାହିଁ ଦେଖନ୍ତୁ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। କମେଣ୍ଟ କରିବେ ଡିଜେ ପଙ୍କଜକୁ ଡିଜେ ସାର୍ଜନ ଆସିବ ଦେଖିବାକୁ ଜମା ଭୁଲିବାନି। ନାଇଁ ଡହରା ଗପ ଗପୁଛି ଗୋଟେ ପ୍ରକାଶ ଡିଜେ କ'ଣ ଆସୁଛି ମୁଁ ଯେତିକି ଜାଣିଛି ମା ସାରଳା ଡିଜେର ନାଁ ଡିଜେର ମାଲିକ କିଏ 55 ସାର୍ପି ଡିଜେର ନାଁ ହେଉଛି ମା ସାରଳା ଡିଜେର ମାଲିକ ହେଉଛି କ'ଣ ପ୍ରକାଶ ବାଗଲପୁର ଡିଷ୍ଟ୍ରିକ୍ଟରୁ ଆଉଛି ବାଗଲପୁରରୁ ଆସେ। ହଉ ଦେଖିବା କିଏ ଆସୁଛି ମୁଁ ଜାଣିନି ଠିକ୍ ସେ ଆସିଲେ ଜଣାପଡ଼ିବ କିଏ ଆସୁଛି କିଏ କ'ଣ ନାହିଁ। ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ବହୁତ ମଜା ହେବ କିନ୍ତୁ ମୁଁ କହୁଛି ପୁରା ଏବେଠାରୁ ମୁଁ ଜାଣିଛି ଯେତିକି ଫିଲ୍ ହେଉଛି ମୋତେ ବାଡ଼ିଆ ପିଠା ହେଇପାରେ ଆଉ ମଜାମସ୍ତି କିନ୍ତୁ ହେବ ମୁଁ ପୁରା ଗ୍ୟାରେଣ୍ଟି ଦେଇ କହୁଛି ମଜାମସ୍ତି ହେବ ନାଚ କେମିତି ହେବ ପୁରା ମଜା ନାଚ ହେବ ଦେଖିବେ। ଆଉ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଭୁଲିବେନି କମେଣ୍ଟ କରନ୍ତୁ ଯେତେ କମେଣ୍ଟ କରିବେ ଯାହା କମେଣ୍ଟ କରନ୍ତୁ ତମ ଇଚ୍ଛା ଭଲ କମେଣ୍ଟ କରିବେ ଖରାପ କମେଣ୍ଟ କରିବେ ଯାହା କରିବେ। ସେ ଆସି ଘରେ ପହଞ୍ଚିଗଲା ଘର ଖୋଲିଲା ସେ ଯିବ ଡ୍ରେସ୍ ଚେଞ୍ଜ କରିବ ଆମେ ତାପରେ ଯିବୁ ଆଙ୍କ ଘରକୁ ଆଉ ଚାଲନ୍ତୁ। ଆସିଲା ଡ୍ରେସ୍ ପିନ୍ଧିକି ଆସିକି କହୁଛି ଅବିର ଆଣିକି ଆଇଛି ଅବିର କୋଣା ହେଇଗଲା ଏବେଠୁ ସେ ଅବିର ହେଇଗଲାଣି ଏତେ ଅବିର କାହିଁ ଆଣିକି ଆଇଲୁ
ବାନା ବାତରାଟା ଏଠୁ ଗୋଟେ ଖାଲି କହୁଛି କି ଡ୍ରେସ୍ ଚେଞ୍ଜ କରିବ, ଦେଖିଲା ବେଳକୁ ତା ମୁହଁ ଚେଞ୍ଜ କରିଦେଇନି କିଏ। ହଉ ଚାଲନ୍ତୁ ଯିବା ଆଉ। ଆମକୁ ମାଆଙ୍କ ମନ୍ଦିରରେ ବସେଇ ଦେଇଛି, ଯାଇଛି ସିଏ ଯାଇଛି ଘରକୁ ଯାଇଛି। ଘରକୁ ଯାଇଛି ପ୍ୟାଣ୍ଟ ସାର୍ଟ ବଦଳିବ କି 1.5 ଘଣ୍ଟା ହେଲେ ଇଏ ଗାଧଉଛି କିଏ ଯାଇଲା? ଯାଇଛି ଡ୍ରେସ୍ ଆଣିବ, ଡ୍ରେସ୍ ପିନ୍ଧିବାକୁ ଯାଇଛି ଗାଧଉଛି କିଏ ଯାଇଲା? ଅଧଘଣ୍ଟା ହେଲେ ଯାଇଛି। ତା ମୁହଁରେ ଇଏ ମରା ହେଇଯାଇଛି ନା, ମୁଣ୍ଡ ଫଟା ମରା ହେଇଯାଇଛି। ମୁଣ୍ଡ ଫଟା ତାକୁ ଆମେ ଭଲରେ କଥାବାର୍ତ୍ତା ହେଲୁ, ତାପରେ ମୁଣ୍ଡ ଫଟା ମାରିଦେଲୁ। ମଥାରେ ମାରିଛୁ, କହିଲା ମୁଣ୍ଡରେ ମଥାରେ କାହିଁକି ଏମିତି ପୋଛୁଥିଲା, ସବୁଆଡ଼େ ହେଇଗଲା। ଆମର କ'ଣ ଦୋଷ? ଆମର ଦୋଷ ନାହିଁ। ତାର ସରିଗଲା ଡ୍ରେସ୍ ପିନ୍ଧିକି ଆଇଲା, ଦେଖନ୍ତୁ ସେଇ ଡ୍ରେସ୍ ପିନ୍ଧିଲା ଭଳିଆ ଦେଖାଯାଉଛି, କିନ୍ତୁ କହୁଛି କି ହଁ ଚାଲ ରାହୁଲ ଅଭିର ନେଇକି ଯିବୁ ଆଉ ମନ୍ଦିର ଠିକି। ଆଉ ସେରେ ଦେଖିପାରୁଥିବେ ଡିଜେ ଆସୁଛି, ଏମାନେ ଯାଉଛନ୍ତି ଆଉ ଡିଜେ ବି ଆସୁଛି। ଡିଜେ ଗାଡ଼ି ଆସିଲାଣି ଭାଇ, ଫୁଲ୍ ମସ୍ତି ହେବ। କେଉଁ ଡିଜେ ଆସୁଛି ଦେଖନ୍ତୁ, କେଉଁ ଡିଜେ ଆସୁଛି ଆମର ଆଇଛି। ଆଉ ଆପଣ ଦେଖିଲେ ଜାଣିପାରିବେ କେଉଁ ଡିଜେ ଆଉ କେଉଁଠୁ ଆସିଛି। ମୁଁ କହିଦେବି, କିନ୍ତୁ କେଉଁ ଡିଜେ ଦେଖିଦିଅ। ସେ ସାଉଣ୍ଡ ଚେକ୍ କରିବେ, ଆଉ କେଉଁଠି ଆରମ୍ଭ ହେବ ନା ସେଇଠି ରଖିବେ ଡିଜେ, ସେଇଠି ରଖିବେ, ସେଇଠି ସାଉଣ୍ଡ ଚେକ୍ ହେବ। ସେଇଠି ସାଉଣ୍ଡ ଚେକ୍ ହେଇସାରିଲା ପରେ କ'ଣ ହେଉଛି କ'ଣ ନାହିଁ ଦେଖିବା, କେମିତି କ'ଣ ବାଜୁଛି କ'ଣ ନାହିଁ, ଭଲ ବାଜୁଛି ଖରାପ ବାଜୁଛି କ'ଣ ହେଉଛି ଦେଖି। ମା ସାରଳା ଡିଜେ କ'ଣ ବାଜୁଛି ଦେଖିବା, କେମିତି ବାଜୁଛି, ତାପରେ ଜାଣିବା ଆଉ କ'ଣ ଭଲ ବାଜୁଛି ଖରାପ ବାଜୁଛି। ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଷ୍ଟାର୍ଟ ହେଲା, ଖାଲି ସାଉଣ୍ଡ ଦଉଛି ଏଇଟା। ସରିଗଲା ସାଉଣ୍ଡ ଟେଷ୍ଟ ହେଲା। ସାଉଣ୍ଡ ବାଜିଲା ବେଳେ ଜଣାପଡ଼ିବ, ମାନେ ଭଲସେ ବାଜିଲା ବେଳେ ଜଣାପଡ଼ିବ କେମିତି ହେଉଛି କ'ଣ ନାହିଁ ହେଲା। ଏମାନେ ସବୁ କ'ଣ କରୁଛନ୍ତି ନା, ଏବେ ବଜେଇ ଦେଉଛନ୍ତି, ସାଉଣ୍ଡ ଦେଇ ଦେଉଛନ୍ତି, ସେତେବେଳକୁ ଆଉ ସାଉଣ୍ଡ ଦେଉନାହାନ୍ତି। ଯେତେବେଳେ ମାନେ ଡ୍ୟାନ୍ସ କଲା ବେଳକୁ ସାଉଣ୍ଡ ଦେଉନାହାନ୍ତି। ଆଉ ଡିଜେ ପୁରା ବାଜୁଛି ମାନେ କଲ କହିକିନା ତ ଜଣାପଡ଼ୁଛି, ଏମିତି ତ ଜଣାପଡ଼ୁଛି କ'ଣ ହେବ କ'ଣ ନାହିଁ ଦେଖିବା। ଡିଜେ ବାଜିଲା ବେଳେ ଜଣାପଡ଼ିବ। କହିବେ କି ଆପଣମାନେ କମେଣ୍ଟ ବକ୍ସରେ କହିବେ। ଜଗନ୍ନାଥପୁର ଏଇଟା ନଖରା ଯେଉଁ ଜଗନ୍ନାଥପୁର ସେଇଠି ଇଏ ହେଉଛି, ମାନେ ତାଙ୍କ ସେଇଠୁ ଆସିଛି ଡିଜେଟା, ସେଇଠୁ ଆସିଛି। ଦେଖିବା କେମିତି କ'ଣ ବାଜୁଛି। ଆଉ ଠାକୁର ଝୁଲେ ହୁଅନ୍ତି, ଝୁଲଣ ହୁଅନ୍ତି। ପାଞ୍ଜି ପୋଡ଼ା ହଉଛି। ଆସିଥିଲୁ ବ୍ୟାଟେରୀ ସୋଲ୍ଡିଂ ମାରିବାକୁ, ଦେଖା ଟିକେ ବ୍ୟାଟେରୀ ସୋଲ୍ଡିଂ ନ ମାରିଲେ। ବ୍ୟାଟେରୀ ସୋଲ୍ଡିଂ ମାରିଲୁ, ଯାଉଛୁ ପୁଣି ମନ୍ଦିର ପାଖକୁ। ଠାକୁର ଲାଇଟ୍ ଲଗେଇବା ଠାକୁରଙ୍କ ପାଖରେ, ଲାଇଟ୍ ଲଗେଇ ହେଲା ପରେ ଯିବେ ଠାକୁର ଭୋଗ ଖାଇବାକୁ ଯିବେ। ସେଥିପାଇଁକି ଆଉ ଯାଉଛୁ, ଠାକୁର ଗଲଣି ହାରି। ଯିବା ଟିକେ ଦେଖିବା କେଉଁଠି ଗଲଣି, କେଉଁଠି ପହଞ୍ଚିଲେଣି, କେଉଁଠି ଭୋଗ ଖାଉଛନ୍ତି ଦେଖିଦେବା ଟିକେ। ଆଉ ବ୍ୟାଟେରୀ ଲଗାଉଛି, ଏଠି ଭୋଗ ଖାଇବେ। ଏଠି ଯିବା କୁଆଡ଼େ ଗୋଟେ, ଆଉ ଏଠି କୀର୍ତ୍ତନ ବୋଲି କହିଛନ୍ତି। ଯାଉଛୁ ଆମେ ଡିଜେ ପାଖକୁ ଯାଉଛୁ, ଖାଲି ଏପଟ ସେପଟ ହଉଛୁ। ପୁଣି ଥରେ ଯାଉଛି, ଶୋଇପଡ଼ି 3 ଘଣ୍ଟା ପରେ ଆଇଲା। ହଁ ଏଇ ଭିଡ଼ିଓରେ ରେକର୍ଡିଂ ହେଇଛି। ଶୋଇପଡ଼ି 3 ଘଣ୍ଟା ପରେ ଆସିଲା, ଆମେ ଏଠି ମଶା ବାଡ଼ଉଛୁ। କେମିତି ତ ଦେଖାଯାଉଥିବ, ଦେଖିଲ କେମିତି ଦେଖାଯାଉଛି, ଭଲ ଦେଖାଯାଉଛି ତ? କମେଣ୍ଟ ବକ୍ସରେ ଜଣେଇବେ। ଚିହ୍ନି ପାରୁଛ ତ? ଡିଜେ ପାଖକୁ ଯାଉଛୁ, ମୁହଁଟା ଫେସ୍ଟା ଭଲ, ଡିଜେ ପାଖକୁ ଯାଉଛୁ। ଆଉ ନାଚ କେମିତି ହଉଛି କ'ଣ ହଉଛି, ପୁରା ଦାର ହବ। ଚାଲନ୍ତୁ, ଡିଜେ ପାଖରେ ଆସି ପହଞ୍ଚିଗଲୁ।
ये तो କହିଦେଲି ନା ଝଗଡ଼ା ହବ ବୋଲି। ଠାକୁର ଆସି ବସିଗଲେଣି। ଏଇଟା ଆମର, ଏଇଟା ଅଡ଼ପୁର, ଏଇଟା କେଜାଣି କହୁନ, ଏଇଟା ଡିମିରି। ଚାରିଟା ଠାକୁର ଆଇଛନ୍ତି। ସେପଟେ ଝଗଡ଼ା ହେଉଛି। ସେପଟେ ଝଗଡ଼ା ହେଉଛି। ଝଗଡ଼ା କରୁ ନା ଆମେ ଆଇଲୁ ଭାରି ତ ଯାଉଛନ୍ତି, ତ ଯାଉଛନ୍ତି। ସେପଟେ ଝଗଡ଼ା ହେଉଛି ଆଉ। ଆମର ସବୁବେଳେ ଝଗଡ଼ା ହେଉଛି, ମାନେ ହୋଲି ପ୍ରସେସନରେ ଆମର ମାନେ ଇଏରେ ଠାକୁରଙ୍କର ପ୍ରସେସନରେ ଯେମିତି ଯାହା ହେବ, ଦୋଳରେ ହେବା କଥା ହେବ, ଝଗଡ଼ା ହେବା କଥା ସୁନିଶ୍ଚିତ। ଏଇଟା କହିଥିଲି ଝଗଡ଼ା ହେବ ବୋଲି, ଝଗଡ଼ା ହେଲା। ଆମେ କହିଛୁ ଯାହା ସେଇଆ ହେବ, ସେଇଆ ହେଉଛି। ଆମର ଆମ ଗାଁରେ କ'ଣ ହେବ ଆମେ କହିଦେବୁ। ଝଗଡ଼ା ହେବାର ଥିଲା, ଝଗଡ଼ା ହେଲା। ଏଇଟା ଆଉ ଗୋଟେ ଠାକୁର ବୋଲି। ଏଇଟା କ'ଣ? ଏଇଟା କ'ଣ? କୋଉ ଠାକୁର? ଏଇଟା କୋଉ ଠାକୁର କି ରାଜା? ଭୋଗେଶ୍ୱର। ଭୋଗେଶ୍ୱର ଠାକୁର ଗଲେ, ଭୋଗେଶ୍ୱର ଠାକୁର ଗଲେ। ଚିରି ନାହିଁ ସେମାନେ ସବୁ ଚିରି। ମୁଁ ଖୋଲି ଦେଇଥିଲି, ଚାଲାଇ ପଡ଼ି ଖୋଲି ଦେଇଥିଲି। ବଙ୍କାର ଗଞ୍ଜି ଧରିକି ଛାଡ଼ିଦେଲି। ବଙ୍କା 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 କେମିତି ଅଙ୍ଗଳା ହେଇକି କେମିତି ଆଙ୍ଗୁଠି ଦେଖୁଥିଲି, କେମିତି ଚାଲୁଛି ଗାଣ୍ଡି ହଲେ ହଲେ। ଭିଡ଼ିଓ କେମିତି କରୁଛି, ଫଟୋ ଉଠଉଛି। ଭିଡ଼ିଓ କରୁନ, କିଏ ତାର ଫଟୋ ଉଠଉଛି। ମୁଁ ଠିଆ ହେଇଗଲି ତୁ ଉଠୁ ଛତ୍ର ଖିଆ। ତା ଗୋଡ଼ ଧରି ବୁଲେଇ ଦିଅ।
ଫଟୋ ମାରୁଛି କେସି ସିଏ ଆଇଲା ଆମେ ଆସୁନୁ ଫଟୋ ଉଠା ସଇଲା ସେ କିନ୍ତୁ ଉଠିଲା ଅଜଗର ଭଳିଆ ହେଇଛି ଅଜଗର ଭଳିଆ ହେଇଛି ବହୁତ ଗରମ ହେଇଛି ଦିଟା କଣ ଏପଟେ ବେଶୀ ଅଛି ଏପଟେ କମ ଅଛି ଭାରି ଗରମ ହେଇଛି ପିଇ ହଉନି ବାହାର କରିକି ହଁ ଭାଇ ଅର୍ଡର ସବୁ ଚା ପିଇବାକୁ ସମସ୍ତେ ଏ ସବୁ କେତେ ଜଣ ଆଇଛନ୍ତି ସବୁ ଆଉ ମଟନ ଏଇଠୁ ନେଇକି ଯିବୁ ହାରି ଆଉ କଣ ଏଇଠୁ କହୁଛି କି ଶୁଭା ଯାଉନି 2 କିଲୋମିଟର ଚାଲିକି ଯୋଉ ହକିବାକୁ ଗଲ ତଳକୁ ଅର୍ଡର ପରେ ଚା ପିଇକି ଏଇଠୁ ଆମେ ଭାବିକି ପଳେଇବୁ ବୋଲି ଦାଦା ଥିଲେ କହିଲେ କି ମଟନ ନେଇକି ଯାଉ ପାରି ମଟନ ନେଇକି ଯିବୁ ଆଉ ରାକ୍ଷସ ଛୁଆ ଭଳିଆ ଦେଖାଯାଉଛି ଅଇରାଜ କେମିତି ଦେଖାଯାଉଛି ଏଠି ବୁଲିଲି ଟିକେ କେମିତି ହେଇଛି ମରିଯିବ ଆଜି ବୋଧେ ମରିଯିବୁ ତ ଲାଷ୍ଟ ଦିନ ଆଜି ଏକ ଗଣା ନୁହଁ କଣିଦେ ମଟନ୍ ନେଇକି ଯିବୁ ସେଠି ଫିଷ୍ଟ ହେବ ଖାଇବୁ ଆଉ ଦେଖିବା କେମିତି ଫିଷ୍ଟ ହେଉଛି କ'ଣ ହେଉଛି ମଜାମସ୍ତି ଚାଲନ୍ତୁ ଖାଇବାକୁ ପିର ଆସିବ ବୋଲି କହିଲା ପିର ଆସିଲା ସଳାର କାମ କିଛି ନାହିଁ ଭାଇ ତ ଖୋଜି ଗାଁ ଭିତରୁ ଗଲୁ ଗାଁ ଭିତରୁ ହଁ ମୁଁ ଯାଉଛି ମୁଁ କହିଲି ନାଇଁ ଭାଇ ତମେ ଠକିଦେଲ ବୋଇ ସାଇ ପଡ଼ ନାଇଁ ମୁଁ କହିଛି ମାନେ ଯିବି ମା ଆଇଲାନି ଘଣ୍ଟା ହେଇଗଲାଣି ଆମେ ଠିଆ ଆଇଲୁ ଆମେ ଯାଉଛୁ ପେଟରେ ମୂଷା ଦୌଡ଼ିଲାଣି ଭୋକ କଲାଣି ଯୋଉ ଖାଇଦେବୁ ଆରାପୁର ଆସିଥିଲୁ ଖାଇବାକୁ ଖାଇଲୁ ମୋର ଖାଇବା ସରିଲାଣି ସେମାନେ ଖାଉଛନ୍ତି ये आलुमिनियम काम कला देखा चामच जेमती तो हाथ सेमती हाँ झील पिला मेकअप हो ये फिस्ट आमर होता मुझे आसी नी से आसली फिस्ट हो कुकुर लगाना ना ना मका मुंडे लगाना ना मो था ये बाना भातरा बही गोटे फिस्ट एम चलती आमर केतल फिस्ट सरुची ठाकुर बाबू जो विमान बाबू जो की दुकान पड़ी कौन हो कौन ना देखा कौन हो गले देखा कौन खाइबाटा किए किए आसुंट किए मिसेंदी सब देखी आउ फिस्ट रे जानी पार किए माल पीसी के माल पीसी जना पड़ी देखुनि घुमेबे भात माड़ी पड़े नहीं कि मुँह माड़ी जना ना मुँह माड़ी पड़े ना पड़े मटन आ पियाज मु काकुड़ी खाऊची आ बाई काकुड़ी सब बारी काकुड़ी ये राक्षस लिया खाऊची निकू आलोक पिंकू राजा मुदिलू ये हूँ लकी ये हूँ सानू ये हूँ सत्य ये हूँ दीपक जी बाढ़ुची मोर कौन पड़ेगा मत ये दे दियो आलू किलो पकईदे कि आलू पाऊ ना फिटी हाँ और खाई सारी बढ़िया टेस्ट है हाथ ताती जाऊँ मोर खाଇବା सरीगला अईठा हाथ धोई पारनी भाई गागा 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 गागा
ସାପ ଫଳ ଖାଉଛନ୍ତି ଏଠୁ ଖାଲି ଆଉଛି କଣ ନେଇକି ଯାଉଛି ଖାଲି ଯାଉଛି କିଛି କରୁନି କଣ ନେଇକି ଯାଉଛୁ ରେ ଯାଉଛି ଆମର ଖାଇବା ସରିଗଲା ଘରକୁ ଯିବୁ ଟିକେ ଗାଧୁଆ ଗାଧି କରିଦେବୁ ତାପରେ କାମ ସରିଲେ ଯିବା ହାରି ଆଉ ଚାଲନ୍ତୁ ମୁଁ ଯିବି ହାରି ସେମାନେ ସେ କରିକି ଯିବେ ଖାଇବା ଆମର ସରିଗଲା ମୋତେ କଂସାଟା ଖାଲି ନେଇକି ଯିବାକୁ ପଡ଼ିଲା ଘରକୁ ଖାଇବା ପିଇବା ସରିଗଲା ଯିବୁ ହାରି ଘରକୁ ଗାଧୁଆ ପାଧୁଆ କରିଦେଇକି ପୁଣି ଯିବୁ ଠାକୁରଙ୍କ ପାଖକୁ ନା କ'ଣ ଠାକୁରଙ୍କ ପାଖରୁ କେତେବେଳେ ଯିବା 4ଟା ବେଳକୁ 4ଟା ବେଳକୁ ଶୋଇବୁନି ତୁ ବୋଧେ ହଁ ମୁଁ ଶୋଇବି ନା ଗୋଡ଼ ହାତ ବିନ୍ଧୁଛି ଗାଧେଇଥାନ୍ତି ଘଣ୍ଟାଟେ ଗାଧେଇବୁ ଘଣ୍ଟାଟେ ଗାଧେଇବୁ ଘଣ୍ଟାଟେ ଗାଧେଇବୁ ଯାହା କରୁଛୁ କର କିନ୍ତୁ ଆସିଲା ବେଳେ ଫୋନ୍ କରିବୁ ସେ ହଳଦୀ ବସନ୍ତ ହଉ ଯିବୁ ଭାରି ଘରକୁ ଆଉ ଚାଲନ୍ତୁ ଯିବା ଏବେ ଉଠିଲି ଏବେ ଉଠିକି ଆଉ ବହୁତ ଜୋରରେ ନିଦ ହେଇଯାଇଥିଲା ତଣ୍ଟି ପଡ଼ିଯାଇଛି ବହୁତ ଜୋର ଥଣ୍ଡା ହେଇଗଲାଣି କ'ଣ କରିବାକୁ ଚାହୁଁଛି ଆଉ ଚାଲନ୍ତୁ ଯିବା ମେଳନ ପଡ଼ିଆ ଦେଖି ମେଳନ ପଡ଼ିଆ ଗୋଟେ ମେଳନ ପଡ଼ିଆ ଆମର ପାଖରେ କେମିତି ଆଇନ ଦେଖି ହେଲେ ଠିଆ ପାର୍ସଲ ହଁ ଦେଇ ଦଉଛି ହଁ 2 ଜଣଙ୍କୁ ଦବ ଖାଇବାକୁ 2 ଜଣ ପାର୍ସଲ ଦବ ଆଉ ତମେ ଖାଇବାକୁ ଦବ ବୋଲି 20 ଘଣ୍ଟା ଠିଆ ସିଷ୍ଟମ ସରୁନି କି ରେ ଆଉ ଗୋଟେ ପାର୍ସଲ ଭାଇ ଏ କାବେଲି ଦୋକାନ ତାକେ ଯାଏ କହିଲା ତାକେ ଯାଏ ମିଳିଲା କଣ ମିଳିଲା ଆରେ ଭାଇ यार ପୁରା ଏଇ ଦୋକାନ ଉପରେ ରାଗୁଛୁ ପାର୍ସଲ ଖାଲି ପାର୍ସଲ 2 ଜଣଙ୍କୁ ଦବ ନା ତୋର ଯେତେବେଳେ ପାର୍ସଲ ହଉଥିଲା ସେତେବେଳେ କଣ କହୁଥିଲୁ ଖାଇବ ଭାଇ ଦବ ପରେ ପିଲା ଠିଆ ହେଲେନି ଦେଖିବ ଏ କରିକି ଏତେ ଦିକିର ଭାଇ ଗୋଟେ ଆଳୁ କାବେଲି ରିପ୍ଲେସ୍ କରିଦବ ଦହିବରା ଇଏ ରାଗି ହେଲେ ଆମକୁ ଜଲ୍ଦି ମିଳିଗଲା ଆଉ ଆଳୁ କାବେଲି ଆଉ ଏପଟେ ମିଳୁନାହିଁ ଏବେ ଠିଆ ହେଇଛନ୍ତି ଆଉ ଏତେ ସମୟ ପରେ ଆଇଲା ଇଏ ଏଇখানে ଖାଉଛି ମାନେ ଆମେ ଆଇଲା ବେଳକୁ ଆର ସଇଲେଣି ଇଏ ଆଗତରେ ଆଣିଥିଲା ଆଉ ଆଗ ଭଳି ନାହିଁ କେଞ୍ଚି ଖାଅ ପୁରେଇ ଖାଅ କେଞ୍ଚି ଖାଅ କିଛି ନାହିଁ ନା ଆଉ ଟେଷ୍ଟ ଲାଗୁନି ହଁ ଦର ଆଳୁ ଭଲ ଲାଗୁନି ରେ ହଉ ଦହିବରା ଆଇଲି ଭାରି ସେମାନେ ଯାଇଛନ୍ତି ଦହିବରା ପାଇଁ ଏ ଭାଇ ଦବୁ ରାକାଇ ଦବୁ ଏ ତୁ କେତେ ଦର ଖାଇଲୁ ଏଇ କ'ଣ ଖାଇଛୁ ଦହିବରା ଖାଇଲି କ'ଣ ଖାଇଛ ଆଳୁ କାବେଲି ଖାଇଲି ଆପଣଙ୍କୁ ଦେଖିଲେ ପାଟୁଣ୍ଡ ହେଇଥିଲା ହଁ ଦହିବରା ଖାଇଲି ଦେଖନ୍ତୁ ଦହି ପାଣି ଦଉନା ଏତେ ଟେଷ୍ଟ ନାହିଁ ଖାଲି ସୁଜି ବିରି ଭାଗ ପୁରା କମ୍ କ'ଣ କରିବା ଗାଁ ଯାତ୍ରା ଖାଇବାକୁ ପଡ଼ିବ ବେପାର ପାଇଁ ଆଉ କ'ଣ କହୁଛୁ ମୟା ଭୁବନେଶ୍ୱର ଆସନ୍ତି ଭାଇ ତମେ ଭୁବନେଶ୍ୱର ଆସ ଦହିବରା କେମିତି କ'ଣ ଟିକେ ଛାଡ଼ିବ ଏତେ ଟେଷ୍ଟ ନାହିଁ ଦେଇଥିଲେ ଭଲ ଲାଗିଥାନ୍ତା ଟିକେ ପାଣି ବି ଦଉନାହାନ୍ତି ଦହି ପାଣି ଇଏ ଶଳାଟେ ପାଣି ଆଣିଛି କେତେ ବେଳା ଦହିବରା ବଢ଼ିଆ ଲାଗେ ମୁଁ ସେଇଥିପାଇଁ ଖାଇଥାନ୍ତି ଏଇଟା କେତେ ନମ୍ବର ଇଏ 6 ନମ୍ବର କି 7 ନମ୍ବର ଖାଇଲେ ଏଇଟା 3 ନମ୍ବର 3 ନମ୍ବର କାଇଁ ମିଛ ହଉଛୁ ଆଇସ୍କ୍ରିମ୍ ଖାଇ କେମିତି ହଉଛି କିଲୁ ଆମ ଗାଁରେ ସବୁ ଆଇସ୍କ୍ରିମ୍ ଜାବଡଳିଆ ହଉଛି ଏଇଟା ପଖାଳ ଭାତ ଖାଇଲା ବେଳେ ବି ଆଇସ୍କ୍ରିମ୍ ଟିକେ ଖାଉଛି ପଖାଳ ଭାତ ଖାଇଲା ବେଳେ
ମାନେ ପୁରା ପୁରା ଫୁଲ୍ ହେଇଗଲାଣି ଫାଙ୍କା ଥିଲା ପୁରା ଫୁଲ୍। ଏପଟେ ସଂକୀର୍ତ୍ତନ ହେଉଛି। କ'ଣ କହୁନୁ ହୋଲିରେ କାହିଁ ଆସୁନଥିଲୁ? ଅଣସୁଧିଆ ଛୁଇଁ ଦେଲା ଅଣସୁଧିଆ ଲୋକ ଆଇଛି। ମକା ଟେଷ୍ଟ ଲାଗୁନି, କ'ଣ କରିବ? ମକା ଟେଷ୍ଟ ନାହିଁ। କେମିତି ଲାଗୁଛି? ମକା ଖାଇଥିଲୁ? ମକା ଭଲ ଲାଗୁଛି? ଭଲ ଲାଗୁନି ନା? ଆମ ଗାଁର ଏଇଟା ଇଏ ଆମ ଗାଁ ଲୋକ ରାତି ସାରା ନାଚି ନାଚି ଦିନରେ ଏଇ କାମ। କ'ଣ କରିବା? ଜୀବନ ଯାପନ କରିବା ପାଇଁ ତ କର୍ମ ହିଁ ଭଗବାନ। ବେକରୀ ଦୋକାନ ବି ଅଛି ତ ସେଥିପାଇଁ ଏଇଟା କରୁଛି। ବାଇଗଣ ଗେଟ୍ ନାହିଁ, ବାଇଗଣ ଗେଟ୍ ଏବେ ନାହିଁ। ନିଜ ଲୋକ କମିଲେଣି ଆସ୍ତେ ଆସ୍ତେ ମେଳର ମାଇକି। ସଂକୀର୍ତ୍ତନ ସରିଗଲା, ଆଜ୍ଞା ହରିହର ଭେଟ ଏବେ। ଭୋଗ ଖାଇସାରିଲା ପରେ ଭୋଗ ଝିଅ ହେରିକା କହୁଛନ୍ତି ଆମେ ଆସିବୁ। एमाने पलैले पुणी आई मंदिर टा शिव मंदिर टा पुणी फेरिक आई मुझे हरिहर भेट है पलैली आउ तो पुणी गोटे केस करके आसो ये छोट केस है भल लगुन हाँ एथर बाइक केस है भल लगुन लोक उड़े दब हाँ ए ला ला लचकमणि मंदिर
हरिहर भेट है बहुत बढ़िया है आपने देखिले तो केमती आम हरिहर भेट हुए जानते कहे कमेंट करेंगे के अड़सपुर के नाचिले अडरपुर चला आम बहुत बढ़िया भाई हरिहर भेट बहुत भल से सब भलरे भलरे हेगला किंतु मझिरे केतु टिके फाइट हे जाइतला मझिरे टिके फाइट हे गेला एठी दिटा ठाकुर खाउंदी लोक घर को चलले